ଭଣଜା ଚାଲ ଏଇଠୁ ପଳାଇବା, ନହେଲେ ମାରିକି ଗାଣ୍ଠିରୁ ଗୁହ ବାହାର କରିଦେବେ। ମୋ କଥା ଶୁଣୁ, ଚାଲ ଏଇଠୁ ପଳାଇବା। ମୁଁ ତୋତେ ଲଲିପପ୍ ଦେବି, ଦିନ ଆଗ ବସିକି ଚାଟୁଥିବୁ। ସିଏ ଆମକୁ ହଗେଇ ଦେଲେ ଆମେ ତାଙ୍କୁ ମୁତି ଦେବା ମାମ୍ସ। ତୁ ଖାଲି ଦେଖ କ'ଣ ହେଉଛି। ମୋତେ ଖାଲି ଟିକେ ଖଇନି ଦରକାର ମାମ୍ସ। ଆବେ ଝାଡ଼ା, ତାକୁ କାହିଁକି ବାଡ଼େଇଲୁ କିରେ? ଆବେ ତୁ ମୋତେ ଜାଣିନୁ ବୋଧେ? ମୋ ନାଁ ହେଉଛି ଖଇନି ଦାଦା। ଏଇ ଏରିଆରେ ମୋ ନାଁ ଶୁଣିଲେ ସବୁ ପେଣ୍ଟରେ ହଗି ପକାନ୍ତି। ଆବେ 5 ଟଙ୍କିଆ ଖଇନି ଖାଇକି ତୁ ମୋ ଆଗରେ ଦାଦା ଦେଖାଉଛୁ? ତୁ ଜାଣିନୁ ବୋଧେ? ମୋର ବରଗଡ଼ ଖଇନି। ଯଦି ତୋ କାଣ୍ଟିରେ ଦମ୍ ଅଛି ତାହେଲେ ମୋତେ ବରଗଡ଼ ଖଇନି ଖାଇକି ଦେଖା। ଦେଖାବେ, ଦେଖା ଶଳା। ମନା କରୁଛି ଭଣଜାକୁ ଲାଗେନା ଲାଗେନା। ନା ମୋତେ ରକେଟ ଖଇନି ଦେ, ମୁଁ ସମସ୍ତଙ୍କୁ ମାରିକି ମୁଁ ପଳାଏ ଏଇଠୁ। ବୋପା ମା, ତମେ ଏଇଥର ବରଗଡ଼ ଖଇନି ଖାଅ, ତମର ଆଉ ସେଇ ରକେଟ ଖଇନି କାମ ଦଉନି।